ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅଞ୍ଚଳରେ ଚଳିତ ମାସ 18 ତାରିଖ ଦିନ ଢେଙ୍କାନାଳରୁ ବାଲେଶ୍ୱର ଯାଉଥିବା ଗୋଟିଏ ଅଣ୍ଡା ବୋଝେଇ ଟ୍ରକ୍କୁ ଦୁର୍ବୃତ୍ତମାନେ 16 ନମ୍ବର ଜାତୀୟ ରାଜପଥ ପଣପଣାଠାରେ ଗାଡ଼ି ସହ ଡ୍ରାଇଭରକୁ ଅପହରଣ କରି ନେଇଥିଲେ। ଏହି ଘଟଣାକୁ ଖନ୍ତାପଡ଼ା ପୋଲିସ ଗମ୍ଭୀରତାର ସହ ନେଇ ତଦନ୍ତ ଆରମ୍ଭ କରିଥିଲେ। ସେହିଦିନ ଅପହରଣର କିଛି ଘଣ୍ଟା ପରେ ସୋର ଥାନା ମଙ୍ଗଳପୁରର ଏକ ଜଙ୍ଗଲରୁ ଅଣ୍ଡା ଟ୍ରକ୍ରୁ ଡ୍ରାଇଭରକୁ ହାତଗୋଡ଼ ବନ୍ଧା ଅବସ୍ଥାରେ ସୋର ପୋଲିସ ଉଦ୍ଧାର କରିଥିଲା। ଏହି ଘଟଣାରେ ବାଲେଶ୍ୱର ସଦର ଏସ୍ଡିପିଓ ପ୍ରଭାସ ଚନ୍ଦ୍ର ପାଲ ଖନ୍ତାପଡ଼ା ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ଏଥିରେ ସମ୍ପୃକ୍ତ ଥିବା 8 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 5 ଜଣଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ତାଙ୍କ ପାଖରୁ ଗୋଟିଏ ବାଇକ୍, ୱାଗନର କାର୍ ସହିତ ଅଣ୍ଡା ଗାଡ଼ିକୁ ଜବତ କରିଛି। ଏହି 5 ଜଣଙ୍କ ନାମରେ ବିଭିନ୍ନ ଥାନାରେ ଛିନତାଇ, ଲୁଟ୍, ଅପହରଣ ଆଦି ମାମଲା ଥିବା ପୋଲିସ ତରଫରୁ ସୂଚନା ଦିଆଯାଇଛି। ନେଇକି ଆସୁଥିଲା ଗୋଟେ ଛଅ ଚକିଆ ଗାଡି, ସେଠୁ 2 ଲକ୍ଷ ଟଙ୍କା ନେଇଯାଇଥିଲେ। କୋଉ ଜାଗାରୁ? ଏଟା ଏଇ ଏନ୍ଏଚ୍ ଉପରେ ସବୁ ହେଇଛି। ଏନ୍ଏଚ୍ 16ରେ ଶେରଗଡ଼ ପାଖରେ ସେଟା ହେଇଥିଲା। ତା ପରେ ପରେ ଜାନୁଆରୀ ମାସରେ ବୈଶିଙ୍ଗାରେ ଗୋଟେ ଅଶୋକ ଲିଲାଣ୍ଡ ପିକଅପ୍ରେ ତାଙ୍କ ଗଡରେଜ ଫର୍ଣ୍ଣିଚର, ସେ ଗାଡି ବି ମିଳିନାହିଁ, ମିଳିନଥିଲା। ଆମର 16/20। ତାପରେ ତା ନେକ୍ସଟ ଡେଟ୍ରେ 24/1ରେ ପୁଣି ଆଉ ଗୋଟେ କେସ୍ ହେଇଛି। 24/1/2020ରେ ସିମୁଳିଆ ଥାନାରେ, ସେଟା ବି ଗୋଟେ ଅଶୋକ ଲିଲାଣ୍ଡ ପିକଅପ୍, ସେଟା ବି ହାଇଜାକ୍ କରାହେଇଛି। ସେଟା ଏମ୍ଟି ଭେହିକିଲ୍ ଥିଲା। ଗାଡି ବାଲେଶ୍ୱରରୁ ଯାଜପୁର ସାଇଡ୍ ଫେରୁଥିଲା, ସେ ଗାଡି ଯାଇଛି। ନେକ୍ସଟ ଆମର ଏଇ ଖନ୍ତାପଡ଼ା କେସ୍ 1664 ନମ୍ବର କେସ୍ରେ ଇନଭଲ୍ଭ ଯୋଉ ଅଣ୍ଡା ଗାଡି ଅଶୋକ ଲିଲାଣ୍ଡ ପିକଅପ୍, ଏଇ ତଦନ୍ତରୁ ଆମେ ଯାହା ଜାଣୁଛୁ ଯେ ସେଟା ରାଜବରହମପୁରର ଜଣେ ରାଜେନ୍ଦ୍ର ଭୂୟାଁ ବୋଲି ଅଛନ୍ତି ଉଡ୍ ସ୍ମଗଲର, ତାଙ୍କୁ ଏମାନେ ନେଇକି ସବୁ ଗାଡି ସପ୍ଲାଇ କରନ୍ତି। ସେ ପ୍ରିଫର କରନ୍ତି ଅଶୋକ ଲିଲାଣ୍ଡ ଗାଡି ନେବା ପାଇଁ। ତେଣୁ ତିନି ତିନିଟା ଅଶୋକ ଲିଲାଣ୍ଡ ଗାଡି ତାଙ୍କ ପାଖକୁ ଯାଇଛି ବୋଲି ଆମର ଯାହା ଏବେ ତଦନ୍ତରୁ ଆମେ ଜାଣୁଛୁ। କିନ୍ତୁ ସେଥିରୁ ଗୋଟେ ଗାଡି, ଏ ଗାଡିଟା ଆମର ମିଳିଯାଇଛି। ଖନ୍ତାପଡ଼ାର 64 ନମ୍ବର କେସ୍ର ପିକଅପ୍ ଗାଡି ତାଙ୍କ ପାଖରୁ ରିକଭରି ହେଇଛି। ତା ପୂର୍ବରୁ ସେ ଆଉ ଗୋଟେ ଗାଡି ଉଡ୍ ସ୍ମଗଲିଂରେ ୟୁଜ୍ କରୁଥିଲେ, ଯୋଉଟା କି କୁଲଡିଆ ରେଞ୍ଜରେ ସିଜ୍ ହେଇଛି। ଆଉ ସେଟା ବୈଶିଙ୍ଗା ଥାନାର ଯୋଉ ଗଡରେଜ ଫର୍ଣ୍ଣିଚର ଆଣୁଥିଲା ଯୋଉ ଗାଡି, ସେଇ ଗାଡି ବୋଲି ଆମେ ଜାଣୁଛୁ। କିନ୍ତୁ ସିମୁଳିଆର ଯୋଉ ଗାଡିଟା ଯାଇଛି ଅଶୋକ ଲିଲାଣ୍ଡ ପିକଅପ୍, ତାର ଏପର୍ଯ୍ୟନ୍ତ ପତା ମିଳିନି। କିନ୍ତୁ ଆମେ ଯାହା ଭାବୁଛୁ, ସେ ନିଶ୍ଚୟ ପତା ମିଳିଯିବ। ଆଉ ଖନ୍ତାପଡ଼ା ଥାନାକୁ ଛାଡ଼ିକି ଆମର ଇଣ୍ଡଷ୍ଟ୍ରିଆଲ ଥାନାରେ ବି ଗୋଟେ ରବରି କେସ୍ରେ ଏମାନେ ଇନଭଲ୍ଭ ଅଛନ୍ତି। ସେ କେସ୍ରେ ସେମାନେ କ୍ୟାସ୍ ସ୍ନାଚ୍ କରିଥିଲେ ଆଉ ସେ ଆକ୍ୟୁଜ୍ ବି ଧରା ହେଇଛନ୍ତି। ଟୋଟାଲ ଆମର ଇଏ 5 ଜଣ ଆକ୍ୟୁଜ୍ ଧରା ହେଇଛନ୍ତି। ଆଉ ଅନ୍ୟ ତିନି ଜଣ ଆକ୍ୟୁଜ୍କୁ ବି ଆମେ ଭାବୁଛୁ ଯେ ଯଥାଶୀଘ୍ର ଧରାହବ। ଅନ୍ୟ ଅନ୍ୟ କେସ୍ରେ ବି ତାଙ୍କର ଇନଭଲଭମେଣ୍ଟ ଅଛି, ଯୋଉଟାକି ଶୀଘ୍ର ଆମେ ଜାଣିପାରିବୁ ବୋଲି ଭାବୁଛୁ। ଆଉ ତାକୁ ଏମାନେ ଧରା ହେଲା ଫଳରେ ଆମେ ଭାବୁଛୁ ଯେ ଏନ୍ଏଚ୍ରେ ବର୍ତ୍ତମାନ ଆଟଲିଷ୍ଟ ଟିକେ ଶାନ୍ତ ରହିବ। ମୁଖ୍ୟ ଅଭିଯୁକ୍ତ ଧରା ହେଇଛି? ଏଥିରେ ମୁଖ୍ୟ ତ ସମସ୍ତେ ମୁଖ୍ୟ। ଏ ଗ୍ୟାଙ୍ଗରେ ସବୁ ଯାକ ଭେଟରାନ୍, କେହି କାହାକୁ କମ୍ ନୁହନ୍ତି। କିନ୍ତୁ ଅନ୍ୟ ଯେଉଁମାନଙ୍କ ଅଛନ୍ତି, ତାଙ୍କର ଆଇଡେଣ୍ଟିଟି ଆମେ ଏବେ ଦେଇପାରିବୁନୁ, କାରଣ ସେମାନେ ଧରା ପଡ଼ିନାହାନ୍ତି। କିନ୍ତୁ ଏମାନେ ସମସ୍ତେ ଭେଟରାନ୍। ସାର୍, ଏମାନଙ୍କର ବାହିର ରାଜ୍ୟ ପ୍ରତି ରହିଛି କି? ଏମାନଙ୍କ କିଛି ଲିଙ୍କ ଅଛି କି? ନାଇଁ, ୟାଙ୍କର ଲିଙ୍କ ଏପର୍ଯ୍ୟନ୍ତ ଜଣା ପଡ଼ିନି। କିନ୍ତୁ ମେନଲି ଏ ତିନିଟା ଗାଡ଼ି ୟୁଜ୍ କରୁଛନ୍ତି। ଗୋଟେ ୱାଗନର ୟୁଜ୍ ହେଉଛି ସିଲଭର କଲରର, ରେଡ୍ କଲର ଗୋଟେ ଅଲ୍ଟୋ ଗାଡ଼ି ୟୁଜ୍ ହେଉଛି, ଆଉ ଗୋଟେ ଇଣ୍ଡିଗୋ ଗାଡ଼ି ହ୍ୱାଇଟ୍ କଲରର ୟୁଜ୍ ହେଉଛି। ଏଇ ତିନିଟା ଗାଡ଼ିରେ ଏମାନେ ଯାଆନ୍ତି। ଦିନରେ ବି କରନ୍ତି, ରାତିରେ ବି କରନ୍ତି, ଯେତେବେଳେ ସେ